ତୀର୍ଥସ୍ଥାନରେ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ କେଉଁ ପଦକ୍ଷେପ ଆରମ୍ଭ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ବି, ସ୍ୱଚ୍ଛ ମନ୍ଦିର କ୍ୟାମ୍ପେନ୍। ପରବର୍ତ୍ତୀ ପ୍ରଶ୍ନ, ସମ୍ପ୍ରତି କେଉଁ ପ୍ରିଣ୍ଟିଂ ପ୍ରେସ୍ ମୋଦି ଏକ ସବୁଜ ଭବିଷ୍ୟତକୁ ଶକ୍ତି ପ୍ରଦାନ ଶୀର୍ଷକ ଏକ ପୁସ୍ତକ ପ୍ରକାଶ କରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଏ, ପେଣ୍ଟାଗନ୍ ପ୍ରେସ୍। ପରବର୍ତ୍ତୀ ପ୍ରଶ୍ନ, ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ମାନବିକ ମୂଲ୍ୟବୋଧ ଏବଂ ବୃତ୍ତିଗତ ନୈତିକତା ସୃଷ୍ଟି କରିବା ପାଇଁ ଭାରତରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ଦ୍ୱାରା ଜାରି କରାଯାଇଥିବା ଏକ ଗାଇଡ଼ଲାଇନ୍ର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ସି, ମୂଲ୍ୟ ପ୍ରଭା 2.0। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ରେଳ ବୋର୍ଡ଼ର ସଚିବ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଏ, ଅରୁଣା ନାୟାର। ପରବର୍ତ୍ତୀ ପ୍ରଶ୍ନ, ନିକଟରେ ସାଉଥ ନାଭାଲ କମାଣ୍ଡରେ ଷ୍ଟାଫ୍ ଅଫ୍ ଷ୍ଟାଫ୍ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପ୍ସନ୍ ଡି, ରିୟର୍ ଆଡମିରାଲ ଉପଲ କୁନ୍ଦୁ।